ବିଜେଡିର ସବୁ ବୁଢ଼ା ହେବେ ଚିତ୍ ପଟାର, ବାଜି ନେଇଯିବେ ଟୋକା ନେତା, ଭେଣ୍ଡିଆ ନେତାଙ୍କୁ ନେଇ ହେବ ମହା ଲଢ଼େଇ। ଆଗାମୀ ନିର୍ବାଚନରେ ସରକାର ହେବ ବିଜେପିର, ଯାହା ଆଭାସ ମିଳୁଛି 60-70 ସିଟ୍ ବିଜେପି ଅକ୍ତିଆର କରିନେବ। ବାକି ସିଟ୍ କଥା ଯଦି ବିଚାରକୁ ନେବା, ସ୍ୱାଧୀନ ପ୍ରାର୍ଥୀ ଚଳିତ ନିର୍ବାଚନରେ ବହୁତ ଲଢ଼ିବେ। 2024 ନିର୍ବାଚନରେ 15-16 ଜଣ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚୟ ଓଡ଼ିଶା ବିଧାନସଭାକୁ ଦଖଲ କରିନେବେ, ଯେଉଁମାନଙ୍କୁ ଟ୍ରାପ୍ କରିନେବ ବିଜେପି। ଜଣେ ଜଣେ ସ୍ୱାଧୀନ ବିଧାୟକଙ୍କୁ 10 କୋଟି ସହ ମନ୍ତ୍ରୀ ପଦର ଅଫର ଦେଇ କିଣିନେବ ବିଜେପି। ସେଉଠୁ ଆରମ୍ଭ ହେବ ରାଜ୍ୟରେ ଗେରୁଆ ଶାସନ। ଯଦି ଏସବୁ ଆକଳନ ଠିକ୍ ନ ହୁଏ, ବିଜେପି ନେତା ଅମିତ ଶାହ ଇଡି ଓ CBI ଭୟ ଦେଖାଇ 20-15 ଜଣ ବିଜେଡି MLAଙ୍କୁ ଧମକ ଦେଇ ସରକାର ଗଠନ କରିବ, ବିଜେଡି ବି ଶେଷରେ ସମର୍ଥନ ଦେବ। ରିପୋର୍ଟ ଫୋକସ ପ୍ଲସ।